ଜୟ ଜଗନ୍ନାଥ। ବନ୍ଧୁଗଣ, ସମସ୍ତେ ଚାହାନ୍ତି ତାଙ୍କ ପାଖରେ ଅମାପ ଧନ ସମ୍ପତ୍ତି ଥାଉ। କିନ୍ତୁ ଆପଣ ଜାଣନ୍ତି କି ମା ଲକ୍ଷ୍ମୀ କେଉଁ ଘରେ ବାସ କରନ୍ତି ଆଉ କାହା ଘରୁ ଫେରିଯାଆନ୍ତି? ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ଧନୀ ହେବା ପାଇଁ କ'ଣ ଉପାୟ କହିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଧନ କେବଳ ପରିଶ୍ରମ ଦ୍ୱାରା ମିଳେ ନାହିଁ, ଏହା ପାଇଁ ନୀତି ଏବଂ ନିୟତ ସଫା ରହିବା ଦରକାର। ଯେଉଁ ଘରେ ନାରୀର ସମ୍ମାନ ହୁଏ, ଘର ସଫା ସୁତୁରା ରହେ ଏବଂ ଲୋକେ କଳିଗୋଳ କରନ୍ତି ନାହିଁ, ସେହି ଘରେ ସାକ୍ଷାତ ମା ଲକ୍ଷ୍ମୀ ବାସ କରନ୍ତି। କିନ୍ତୁ ଯେଉଁମାନେ ଅଳସୁଆ ଏବଂ ଅନ୍ୟର ଧନକୁ ଲୋଭ କରନ୍ତି, ସେମାନେ କେବେ ବି ଧନୀ ହୋଇପାରିବେ ନାହିଁ। ତେଣୁ ଶ୍ରୀକୃଷ୍ଣ କୁହନ୍ତି, କର୍ମ କର, ଫଳର ଆଶା ରଖ ନାହିଁ। ନିଜ କାମକୁ ଭଗବାନଙ୍କ ପୂଜା ଭାବି କରନ୍ତୁ, ଦେଖିବେ ଧନ ଆପେ ଆପେ ଆପଣଙ୍କ ପଛରେ ଗୋଡ଼ାଇବ। ଯଦି ଆପଣ ବି ମା ଲକ୍ଷ୍ମୀଙ୍କ କୃପା ଚାହୁଁଛନ୍ତି, ତେବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।